ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଗ୍ ବ୍ରିଞ୍ଜାଲ ଫ୍ରାଏର ରେସିପି। ଗରମା ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଆପଣମାନେ ସର୍ଭ କରନ୍ତୁ, ବହୁତ ହି ସୁଆଦିଆ ଲାଗିବ ଅଣ୍ଡା ଦିଆ ବାଇଗଣ ଭଜାର ରେସିପି। ତ ଚାଲନ୍ତୁ, ଏହି ଇଜି ରେସିପି ଦେଖିବା ପାଇଁ ଏ ପର୍ଯ୍ୟନ୍ତ ମୋ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆରମ୍ଭ କରିବା। ତ ଏଇଠି ଦେଖିପାରୁଥିବେ, ବାଇଗଣ ଭଜା ତିଆରି କରିବା ପାଇଁ ମୁଁ ବାଇଗଣକୁ ପ୍ରଥମେ ପୁରା ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାକୁ ଏମିତି ରାଉଣ୍ଡ ସେପ୍ରେ ମୁଁ କାଟି ଦେଇଛି, ଦେଖିପାରୁଥିବେ। ଆଉ ବେଶୀ ମୋଟା ରଖିବେନି, ପତଳା ପତଳା କରିକି ବାଇଗଣକୁ ଏମିତି ଆପଣମାନେ କାଟିକି ନେବେ। ତ ଚାଲନ୍ତୁ, ୟାକୁ ମୁଁ ସାଇଡ଼୍ କରିଦେଉଛି। ଏବେ ଆମେ ତାର ବ୍ୟାଟର ରେଡ଼ି କରିବା। ତ ଏଇଠି ବ୍ୟାଟର ରେଡ଼ି କରିବା ପାଇଁ ଗୋଟେ ଏମିତି ମିକ୍ସିଂ ବାଉଲ୍ ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ସବୁ ବାକି ଜିନିଷ ସବୁ ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି ଅଣ୍ଡାକୁ ଫଟେଇକି ଆଡ଼୍ କରିଦେଉଛି। ଆଉ ଏଇଟା ଗୋଟେ ଅଣ୍ଡା, ଯେହେତୁ ମୁଁ ଏଗ୍ ବ୍ରିଞ୍ଜାଲ ଫ୍ରାଏ ରେଡ଼ି କରୁଛି, ସେଥିପାଇଁ ମୁଁ ଏଇଠି ଗୋଟେ ଅଣ୍ଡାକୁ ଫଟେଇକି ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଆମେ ନେଇଯିବା ରେଡ୍ ଚିଲି ପାଉଡ଼ର ନେଇଯିବା, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ତ ଏଇଠି ମୁଁ ହାଫ୍ ଚାମଚରୁ ବି ଟିକେ କମ୍ ନେଇଯାଇଛି ଗୋଲମରିଚ ପାଉଡ଼ର ନେଇଯାଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ମୁଁ ନେଇଯାଉଛି। ଏଇଠି ଗରମ ମସଲା ପାଉଡ଼ର ନେଇଯାଇଛି। ଏତିକି ଜିନିଷ ଦେଇସାରିଲା ପରେ ଆମେ ପ୍ରଥମେ ଭଲ ଭାବରେ ମିଶେଇ ଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ମିଶେଇ ଦେଇଛି। ଚାଲନ୍ତୁ, ଏବେ ଆମେ ବାକି ଜିନିଷ ସବୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେଉଛି। ବାଇଗଣକୁ ଦେଖିକି ଆପଣମାନେ ବେସନ ଆଡ଼୍ କରିବେ। ତ ଏଇଠି 3 ଚାମଚ ବେସନ ଆଡ଼୍ କରିଲି। ବେସନ 3 ଚାମଚ ଆଡ଼୍ କରିସାରିଲା ପରେ 2 ବଡ଼ ଚାମଚ ମୁଁ ଏଇଠି ଚାଉଳ ଗୁଣ୍ଡ ବା ଚାଉଳ ଚୁନା ମୁଁ ଆଡ଼୍ କରିଦେଉଛି। ଏବେ ଏଇସବୁକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଥିକ୍ ବ୍ୟାଟର ରେଡ଼ି କରିବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମିଶି ସାରିଲା ପରେ ଆଉ ଟିକେ ଥିକ୍ ଲାଗୁଛି, ତ ମୁଁ ଆଉ ଟିକେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଅଛି ବ୍ୟାଟରଟା। ତ ଚାଲନ୍ତୁ, ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଭଲ ଭାବରେ ଧୋଇକି ତାକୁ କାଟିକି ୟୁଜ୍ କରୁଛି। ଏବେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ମୁଁ ବାଇଗଣକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ସାଇଡ଼୍କୁ ପଳାଇ ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ତେଲ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ତେଲ କଢ଼େଇଟା ଗରମ ହେଇଯାଇଛି। ତ ଚାଲନ୍ତୁ, ତ ଏବେ ଆମେ ବାଇଗଣକୁ ବ୍ୟାଟରରେ ଡିପ୍ କରିକି ତେଲରେ ଡିପ୍ କରିବା। ଏଇଠି ମୁଁ ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଆମେ ଏମିତି ଭଲ ଭାବରେ ବାଇଗଣକୁ ଡିପ୍ କରିକି ଆମେ ତେଲରେ କେୟାରଫୁଲି ଡିପ୍ କରିବା, ଦେଖିପାରୁଥିବେ। ଆଉ ଭଲ ଭାବରେ ଆମେ ଓଲଟା ପଲଟା କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ମନେ ରଖିବେ, ବାଇଗଣକୁ ଟିକେ ପତଳା ପତଳା କରିକି କାଟିବେ, ତ ବହୁତ ହି ସୁଆଦିଆ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦୁଇ ପଟ ଓଲଟା ପଲଟା କରିକି ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଆଉ ବହୁତ ହି କ୍ରିସ୍ପି ଲାଗେ, ବହୁତ ହି ସୁଆଦିଆ ଲାଗେ ଖାଇବା ପାଇଁ। ତ ଏଇଠି ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ ବାଇଗଣ ସବୁ ଏମିତି ଫ୍ରାଏ କରିକି ରେଡ଼ି କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଗ୍ ବ୍ରିଞ୍ଜାଲ ଫ୍ରାଏ ବା ଅଣ୍ଡା ଦିଆ ବାଇଗଣ ଭଜା ରେଡ଼ି ହେଇଯାଇଛି। ଆଉ ବହୁତ ହି ସୁଆଦିଆ ଲାଗେ। ଗରମା ଗରମ ଭାତ ସହିତ ଆପଣମାନେ ସାଇଡ଼୍ ଡିଶ୍ ହିସାବରେ ସର୍ଭ କରିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ରହିଲି। Thanks for watching, bye bye.